ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସନ୍ କରିବା ସଡ଼କ ସୁରକ୍ଷା ବିଷୟରେ। ଆପଣ ଦେଖୁଥିବେ ବହୁତ ଜାଗାରେ ଟ୍ରାଫିକ୍ ଛକରେ ହେଉ, ରାସ୍ତାରେ ହେଉ କିମ୍ବା ବହୁତ ଗାଡ଼ିର ପଛପଟେ ନମ୍ବର ପ୍ଲେଟ୍ ପାଖରେ ଲେଖାଯାଇଥାଏ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏମିତି କ'ଣ ପାଇଁ ଲେଖା ହେଇଥାଏ? ଦେଖନ୍ତୁ, ଆଜିକାଲି ବହୁତ ଯୁବବର୍ଗର ଲୋକ ବୟସ 18 ବର୍ଷରୁ ଆରମ୍ଭ କରିକି 40 ବର୍ଷ ଭିତରେ ଅଧିକ ଲୋକ ସଡ଼କ ସୁରକ୍ଷା ନ ମାନି, ସଡ଼କ ସୁରକ୍ଷା ନିୟମ ନ ମାନି ଆକ୍ସିଡେଣ୍ଟରେ ପ୍ରାଣ ହରାଉଛନ୍ତି କିମ୍ବା ହ୍ୟାଣ୍ଡିକ୍ୟାପ୍ ହେଇଯାଉଛନ୍ତି, ହାତ ଗୋଡ଼ କଟିଯାଉଛି, ବହୁତ କିଛି ଏମିତି ଘଟୁଛି। ତେଣୁକରି ଆପଣମାନଙ୍କୁ ମୋର ବିନୀତ ଅନୁରୋଧ ଯେ ଆପଣମାନେ ଗାଡ଼ି ଚଲାଇଲା ବେଳେ ସ୍ପିଡ଼କୁ ଲିମିଟରେ ରଖନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ। ଯଦି ଓଭରଟେକ୍ କରିବେ ତ ରାଇଟ୍ ସାଇଡ଼୍ରେ ଓଭରଟେକ୍ କରନ୍ତୁ ଆଉ ଯଥା ସମ୍ଭବ ରାସ୍ତାର ବାମ ପଟେ ଚଲାନ୍ତୁ। କାର୍ ଚଲାନ୍ତୁ, ବାଇକ୍ ଚଲାନ୍ତୁ, ଯାହା ବି ଚଲାଉଛନ୍ତି, ରାସ୍ତାର ଯଥା ସମ୍ଭବ ଲେଫ୍ଟ ସାଇଡ଼୍ରେ ଚଲାନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ନିଶାଗ୍ରସ୍ତ ହୋଇ, କୌଣସି ପ୍ରକାର ନିଶାଗ୍ରସ୍ତ ହେଇ ଗାଡ଼ି ଚଲାଇବା ତ ଦୂର କଥା, ଗାଡ଼ି ଚାବି ବି ଟଚ୍ କରନ୍ତୁ ନାହିଁ। ତେଣୁକରି ଆଜିକାଲି ଦେଖନ୍ତୁ, ଗୋଟେ ଲୋକ ଯଦି ଗାଡ଼ି ଚଲାଇବାରେ ଅସୁବିଧା ସୃଷ୍ଟି କରୁଛି କିମ୍ବା ଆକ୍ସିଡେଣ୍ଟ କରୁଛି ତ ବହୁତ ଲୋକଙ୍କର ଜୀବନ ହାନି ଘଟୁଛି। ଯେଉଁଟା ଆମେ ଦେଖୁଛେ ସିରିଜ୍ ଆକ୍ସିଡେଣ୍ଟ, ସିରିଜ୍ ଆକ୍ସିଡେଣ୍ଟ ହେଉଛି, ଯେଉଁଟା ଗୋଟେ ଲୋକର ଭୁଲ ପାଇଁ ଚାରି ପାଞ୍ଚଟା, ଛଅଟା, ସାତଟା ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଗୋଟେ ପରେ ଗୋଟେ ସିରିଜ୍ ଆକ୍ସିଡେଣ୍ଟ ହେଉଛି। ତେଣୁକରି ଆମେମାନେ ସବୁବେଳେ ସଡ଼କ ସୁରକ୍ଷା ନିୟମ ମାନିବା ଆଉ ହେଲମେଟ୍ ସବୁବେଳେ, ପୋଲିସ ଚେକିଂ ଭୟରେ ନୁହଁ, ହେଲମେଟ୍ ସବୁବେଳେ ଆମେ ଡବଲ୍ ପିନ୍ଧିବା ନିଜ ସୁରକ୍ଷା ପାଇଁ। କାରରେ ଯଦି ଯାଉଛନ୍ତି ତା ସିଟ୍ ବେଲ୍ଟ ପିନ୍ଧିବା ଏବଂ ଗାଡ଼ିର କାଗଜପତ୍ର, ଇନ୍ସୁରାନ୍ସ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ, ଆର୍ ସି ହେଉ, ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ, ସବୁ ଅପଡ଼େଟ୍ ରଖିବା ଏବଂ ସର୍ଭିସିଂ ସେଣ୍ଟରରେ କିମ୍ବା ଭଲ ଗ୍ୟାରେଜରେ ଗାଡ଼ିର ବ୍ରେକିଂ ସିଷ୍ଟମ୍ ହେଉ, ଇଞ୍ଜିନ୍ ସିଷ୍ଟମ୍ ହେଉ, ଟାୟାର ହେଉ, ସବୁ ମଝିରେ ମଝିରେ ଚେକଅପ୍ କରିବେ ଯେ ଗାଡ଼ିର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁକରି ଆମେ ସମସ୍ତେ ସଡ଼କ ସୁରକ୍ଷା ନିୟମ ମାନିବା ଏବଂ ଦ୍ରୁତଗତି ମହାବିପତ୍ତି, ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏଇ ଯେଉଁ ଅଛି ବାଣୀ, ଏ ବାଣୀକୁ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା। ତାହେଲେ ଆମେ ସୁରକ୍ଷିତ ରହିବା ସହିତ ଅନ୍ୟ ଯେଉଁମାନେ ରାସ୍ତାରେ ଯାଉଛନ୍ତି ସମସ୍ତଙ୍କୁ ସୁରକ୍ଷିତ ରଖିପାରିବା। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ମୋତେ ଜଣାଇବେ। ରହିଲି ଆଜ୍ଞା, ଧନ୍ୟବାଦ।